ଆମର ଏଇ ଟିମ୍ ପାଇଁ, ଟୁର୍ଣ୍ଣାମେଣ୍ଟ ପାଇଁ ଆମେ 17 ଜଣିଆ ଟିମ୍ ଆନାଉନ୍ସ କରିଛୁ, ଯେଉଁଟାକି ରାଜସ୍ଥାନ ଜୟପୁରରେ 4 ତାରିଖରୁ ଆରମ୍ଭ ହେଉଛି। ସେଠି ପାଞ୍ଚଟା ଟିମ୍ ସହିତ ଓଡ଼ିଶା ମ୍ୟାଚ୍ ଖେଳିବ। ଫାର୍ଷ୍ଟ ମ୍ୟାଚ୍ ହେଉଛି ମିଜୋରାମ, second match Punjab, third match Tamil Nadu, fourth match Tripura, fifth match J&K। ଟିମ୍ର କ୍ୟାପ୍ଟେନ୍ ହେଲେ ସମ୍ବିତ କୁମାର ବେଜ। ଆଉ ଟିମ୍ ବହୁତ ଭଲ ଅଛି। ବହୁତ ନ୍ୟୁ ଫେସେସ୍ ଆମେ ପିଲାଙ୍କୁ ଦେଇଛୁ, ଚାନ୍ସେସ୍ ଦେଇଛୁ ଖେଳିବା ପାଇଁ। ଆଉ ମୋତେ ଲାଗୁଛି ଅଣ୍ଡର 19 ଟିମ୍ ଏଥର ଭଲ କରିବ। କମ୍ବିନେସନ୍ କ'ଣ କେମିତି ରହିଛି, ବ୍ୟାଟିଂ, ବୋଲିଂ, ଅଲରାଉଣ୍ଡର? ଅଲରାଉଣ୍ଡର ଦୁଇ ତିନି ଜଣ ଅଛନ୍ତି, ଲାଇକ୍ ନିଜେ ସମ୍ବିତ ବେଜ ଅଛନ୍ତି ଆଉ ଆମର ପେସ୍ ବୋଲର ଛଅ ଜଣ ଅଛନ୍ତି। ସେଥିରୁ ଆଉ ଜଣେ ଅଲରାଉଣ୍ଡର ବି ଆମର ଅଛନ୍ତି, ରୁଦ୍ର ପି ମଲ୍ଲିକ ବି ଅଛନ୍ତି। ଆଉ ଏକ୍ସପିରିଏନ୍ସ ପ୍ଲେୟାର ଭରଦ୍ୱାଜ, ଶ୍ରୀୟାଂଶ ଭରଦ୍ୱାଜ ଆଉ ନିଜେ କ୍ୟାପ୍ଟେନ୍ ଆଉ ସିରାଜ ପଟ୍ଟନାୟକ ବି ଅଛନ୍ତି, ପେସ୍ ବୋଲିଂ ଆଟାକରେ ଲିଡ୍ କରିବେ। ତେଣୁ ଭଲ ଟିମ୍ ଅଛି। ପ୍ରିପାରେସନ୍ କ'ଣ କେମିତି ଥିଲା? ଏହା ପୂର୍ବରୁ ଆମେ ଚାରିଟା ମ୍ୟାଚ୍ ଖେଳିବାକୁ ଯାଇଥିଲୁ, ୱେଷ୍ଟବେଙ୍ଗଲ ଯାଇଥିଲୁ। ସେଠି ବି ପିଲା ଭଲ ପରଫର୍ମ କରିଛନ୍ତି। ଯେହେତୁ ବହୁତ ନ୍ୟୁ ଫେସ୍, ତେଣୁ ଏକ୍ସପିରିଏନ୍ସ ଟିକେ ଭଲ ଗେନ୍ କରିଛନ୍ତି। ଆଜ୍ ଏ କୋଚ୍ ମୁଁ କହିବି ପିଲାଙ୍କର ମନୋବଳ ଭଲ ଅଛି ଆଉ ମୋତେ ଲାଗୁଛି ଓଡ଼ିଶା ଏଇଥର ଭଲ କରିବ। ସାର୍, ପଞ୍ଜାବ, ତାମିଲନାଡୁ ଭଳିଆ ଭଲ ଟିମ୍ ରହିଛି, କ'ଣ ଆଶା ରଖୁଛନ୍ତି? ଦେଖନ୍ତୁ, କ୍ରିକେଟ୍ ତ ମୁଁ କହିବିନି ଯେ ପଞ୍ଜାବ, ତାମିଲନାଡ଼ୁ, ଖାଲି ନାଁରେ କ୍ରିକେଟ୍ ଖେଳାଯାଏନି। କିନ୍ତୁ ଓଡ଼ିଶା ବି ଆଗରୁ ବି ଆମେ ଦେଖିବା, ସିନିୟର ହଉ, ଜୁନିୟର ହଉ, ବହୁତ ଭଲ ଭଲ ଟିମ୍ କି ଓଡ଼ିଶା ଜିତିଛି। ତେଣୁ ମୋତେ ଲାଗେ ଆଜ୍ ଏ କୋଚ୍ ଯଦି ଭଲ ଟିମ୍ ସହିତ ଆମ ପ୍ଲେୟାର ଭଲ କରିବେ, ନିଶ୍ଚୟ ଆଗକୁ ଯିବେ। ସାର୍, ଯେମିତି କହିଲେ କି ଛଅଟା ପେସ୍ ବୋଲର ରହିଛନ୍ତି, ବାହାର ପିଚ୍ରେ କେମିତି ରହିବ ତାଙ୍କ ପରଫର୍ମାନ୍ସ? ନିଶ୍ଚୟ ଭଲ ରହିବ, କାରଣ ଏକ୍ସପିରିଏନ୍ସ ବୋଲର ଅଛନ୍ତି। ସିରାଜ ପଟ୍ଟନାୟକ ଅଛନ୍ତି, ଆପଣଙ୍କର ଅର୍ଣ୍ଣବ ପଟ୍ଟନାୟକ, ଯିଏକି ଭଲ ପରଫର୍ମ ଗତ ବର୍ଷ କରିଥିଲେ, ଏ ବର୍ଷ ବି ଭଲ ପରଫର୍ମରେ, ଭଲ ଫର୍ମରେ ଅଛନ୍ତି। ୟଙ୍ଗଷ୍ଟର ଯେମିତି ଅଣ୍ଡର 16ରୁ ଆମେ ଆଣିଛୁ ଅଭିନୀତ ପଟ୍ଟନାୟକକୁ, ଭଲ କରିଛନ୍ତି। ଆସାମରେ ଯେଉଁ ପ୍ରାକ୍ଟିସ୍ ମ୍ୟାଚ୍ରେ ପାଞ୍ଚଟା ୱିକେଟ୍ ନେଇଛନ୍ତି। ତେଣୁ ସେଠିକାର କଣ୍ଡିସନ୍ ଦେଖିକି ହିଁ ଜଣାପଡ଼ିବ, ସେମିତି ପେସ୍ ବୋଲର ଅଧିକା ଖେଳିବେ କି ସ୍ପିନର୍ସ ଅଧିକା ଖେଳିବେ।